ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା। ଓଡ଼ିଆ ନଥିର ଏହି କାହାଣୀମୟ ପରିବେଶ ମଧ୍ୟକୁ ମୁଁ ଚନ୍ଦନ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ କାହାଣୀଟି ଶୁଣାଇବାକୁ ଯାଉଛି, ତାକୁ ଶୁଣି ସାରିବା ପରେ ଆପଣଙ୍କୁ ଲାଗିବ କି ମୁଁ ଏବେଠୁ ଆଉ ସମୟ ନଷ୍ଟ କରିବି ନାହିଁ, ମୁଁ ଏବେଠୁ କିଛି ବଡ଼ କରିବି, ମୁଁ ଏବେଠୁ କିଛି ନୂଆ କରିବି। ଏ କାହାଣୀ ଆପଣଙ୍କୁ ଜୀବନ ସାରା ମନେ ରହିବ, କାରଣ କାହାଣୀକୁ ଆମେ କେବେ ଭୁଲି ପାରୁନା। ଜୀବନ ସାରା ଆମର ମନେ ରହେ। ଆମେ କିଛି ଲେସନ୍ ପଢ଼ୁ, ବୁଝୁ, କିନ୍ତୁ କିଛି ଦିନ ପରେ ତାକୁ ଭୁଲି ଯାଉ। କିନ୍ତୁ କାହାଣୀ ଆମର ସାରା ଜୀବନ ମନେ ରୁହେ। ଏ କାହାଣୀଟି ଗୋଟେ ରାଜ୍ୟର, ଯେଉଁ ରାଜ୍ୟରେ ଗୋଟେ ଆଇନ ଥିଲା, ଗୋଟେ ନିୟମ ଥିଲା, ଗୋଟେ ସମ୍ବିଧାନ ଥିଲା, ଯାହାଦ୍ୱାରା କି ସେ ରାଜ୍ୟରେ ପ୍ରତି 5 ବର୍ଷରେ ଥରେ ରାଜାଙ୍କୁ ଚେଞ୍ଜ ହେବାକୁ ପଡ଼ୁଥିଲା। ପ୍ରତି 5 ବର୍ଷରେ ଥରେ ଜଣେ ନୂଆ ରାଜା ରାଜ୍ୟର ରାଜଭାର ସମ୍ଭାଳୁଥିଲେ। ଜଣେ 5 ବର୍ଷ ରାଜା ହେଲା ପରେ ତାଙ୍କୁ ରାଜ୍ୟ ବାହାରେ ସମୁଦ୍ର ମଧ୍ୟରେ ଥିବା ଏକ ଦ୍ୱୀପକୁ ପଠାଇ ଦିଆଯାଉଥିଲା, ଯେଉଁ ଦ୍ୱୀପରୁ ଫେରିବା ଅସମ୍ଭବ। ଆଉ ଦ୍ୱୀପ ଭିତରେ ଏତେ ସବୁ ହିଂସ୍ର ଜନ୍ତୁ ଥିଲେ ଯେ ସେଠି ମଣିଷ ବଞ୍ଚିବା ପ୍ରାୟ ଏକ ପ୍ରକାର ଅସମ୍ଭବ। ସେତେବେଳେ ଯେଉଁ ରାଜା ଥିଲେ, ତାଙ୍କର ବି ସେମିତି ସମୟ ଆସିଲା। ତାଙ୍କର ଯେବେ 5 ବର୍ଷ କମ୍ପ୍ଲିଟ୍ ହେଲା, ରାଜ୍ୟର ଲୋକମାନେ ସେ ରାଜାଙ୍କୁ ନୂଆ ପୋଷାକ ପିନ୍ଧାଇଲେ, ହାତୀ ପିଠିରେ ବସେଇଲେ ଆଉ ବିଦାୟ ସମ୍ବର୍ଦ୍ଧନା ଦେଇ ସମୁଦ୍ର କୂଳକୁ ପଠାଇଦେଲେ। ସମୁଦ୍ର କୂଳରୁ ଏକ ନୌକା ମାଧ୍ୟମରେ ରାଜାଙ୍କୁ ସେ ଦ୍ୱୀପ ମଧ୍ୟରେ ଛାଡ଼ି ଦିଆଗଲା। ଏବେ ରାଜ୍ୟବାସୀଙ୍କ ମୁଣ୍ଡରେ ଚିନ୍ତା ପଡ଼ିଲା ଯେ ଆମକୁ ପୁଣି ନୂଆ ରାଜା ଖୋଜିବାକୁ ପଡ଼ିବ। ସେ ରାଜ୍ୟରେ ଜଣେ ଯୁବକ ଥିଲେ, ତାଙ୍କର ନାମ ଥିଲା ଆଦିତ୍ୟ। ଆଦିତ୍ୟ ତାଙ୍କର ସବୁ କାମ ଠିକ୍ ସମୟରେ ଆଉ ନିର୍ଭୁଲ ଭାବରେ କରୁଥିଲେ। ସେଥିପାଇଁ ସେ ରାଜ୍ୟର ଲୋକମାନେ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରୁଥିଲେ। ତ ଏହି ସମୟରେ ଲୋକମାନେ ଆସି ଆଦିତ୍ୟଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କୁ ରାଜ୍ୟର ରାଜା ହେବା ପାଇଁ ଅନୁରୋଧ କଲେ। ଆଦିତ୍ୟ ଭଲ ଭାବରେ ଜାଣିଥିଲେ ତାଙ୍କୁ 5 ବର୍ଷ ପାଇଁ ରାଜ୍ୟର ରାଜା ହେବାକୁ ପଡ଼ିବ ଆଉ 5 ବର୍ଷ ପରେ ତାଙ୍କୁ ମୃତ୍ୟୁ ମୁଖକୁ ଯିବାକୁ ପଡ଼ିବ। ତଥାପି ଆଦିତ୍ୟ ସେ ରାଜ୍ୟର ରାଜା ହେବା ପାଇଁ ରାଜି ହେଇଗଲେ ଆଉ ଲୋକମାନଙ୍କ ସହିତ ଚୁକ୍ତି ବି କଲେ ଯେ 5 ବର୍ଷ କମ୍ପ୍ଲିଟ୍ ପରେ ସିଏ ମଧ୍ୟ ସେଇ ଦ୍ୱୀପକୁ ଯିବେ। ଏହାପରେ ଆଦିତ୍ୟ ହେଲେ ସେ ରାଜ୍ୟର ନୂଆ ରାଜା। ସିଂହାସନରେ ବସିବା ପରେ ଆଦିତ୍ୟ ତାଙ୍କ ଲୋକମାନଙ୍କୁ ଡାକିଲେ ଆଉ କହିଲେ କି ମୁଁ ସେଇ ଜାଗା ଦେଖିବାକୁ ଚାହୁଁଛି, ଯେଉଁ ଜାଗାରେ ରଜାମାନଙ୍କୁ ନେଇ ଛାଡ଼ି ଦିଆଯାଏ। ସେୟା ହିଁ ହେଲା। ଲୋକମାନେ ତାଙ୍କୁ ସେ ଦ୍ୱୀପକୁ ବୁଲେଇବାକୁ ନେଲେ। ଆଦିତ୍ୟ ସେଠି ଯାଇ ଦେଖିଲେ ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲ ମଧ୍ୟରେ ହିଂସ୍ର ଜନ୍ତୁମାନଙ୍କର ମେଳ ଆଉ ତା ଭିତରେ ପୁରୁଣା ରଜାମାନଙ୍କର କଙ୍କାଳ। ଏହାପରେ ରାଜା ଆଦିତ୍ୟ ନିଜ ରାଜ୍ୟକୁ ଫେରିଆସିଲେ। ଏହାପରେ ସେ ବସି ଭାବିଲେ ଯେ ମୋ ହାତରେ ଏବେ 5 ବର୍ଷ ସମୟ ଅଛି ମୋର ଭବିଷ୍ୟତ ଲେଖିବା ପାଇଁ। ବନ୍ଧୁମାନେ, ଏବେ କାହାଣୀକୁ ଟିକେ ମନ ଦେଇ ଶୁଣିବେ, କାରଣ ଏଇଠୁ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ସେ ପ୍ରଥମ ବର୍ଷରେ କ'ଣ କଲେ ନା, ସେ ଦ୍ୱୀପରେ ଯେତେ ଜଙ୍ଗଲ ଥିଲା ତାକୁ କାଟି ସଫା କରିଦେଲେ ଆଉ ସେଠି ଥିବା ହିଂସ୍ର ଜନ୍ତୁମାନଙ୍କୁ ସେଠୁ ଘଉଡ଼ାଇ ଦେଲେ। ଦ୍ୱିତୀୟ ବର୍ଷରେ ସେଠି ସେ ଏମିତି କାମ କଲେ ଯେମିତି ସେ ଜାଗାଟି ଆଉ ଜଙ୍ଗଲ ଭଳି ଲାଗିବନି। ତୃତୀୟ ବର୍ଷରେ ସେଠି ସେ ଚାଷବାସ କରିବା ଆରମ୍ଭ କଲେ। ଚତୁର୍ଥ ବର୍ଷରେ ଘର, ରାସ୍ତା, ଦୋକାନ, ବଜାର ସବୁ ବନେଇଲେ ଆଉ ପଞ୍ଚମ ବର୍ଷ ବେଳକୁ ସେଠି ଲୋକମାନେ ରହିବାକୁ ଆରମ୍ଭ କଲେ। ତାଙ୍କର 5 ବର୍ଷ କମ୍ପ୍ଲିଟ୍ ହେବାର ଆଉ କିଛି ଦିନ ବାକି ଥାଏ, ସେ ରାଜ୍ୟର ଲୋକମାନଙ୍କୁ ଡାକି ରାଜ୍ୟର ସମ୍ବିଧାନ ଅନୁସାରେ ତାଙ୍କୁ ସେ ଦ୍ୱୀପରେ ଛାଡ଼ିବା ପାଇଁ ଅନୁରୋଧ କଲେ। ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ଆ ପୂର୍ବରୁ ଯେତେ ବି ସବୁ ରାଜା ଥିଲେ, ସେମାନଙ୍କୁ ଯେତେବେଳେ ସେ ଦ୍ୱୀପରେ ଛାଡ଼ିବା ସମୟ ଆସୁଥିଲା, ସେମାନେ ବହୁତ ମନ ଦୁଃଖରେ ଯାଉଥିଲେ। କିନ୍ତୁ ରାଜା ଆଦିତ୍ୟ ସେ ଦ୍ୱୀପକୁ ଯିବା ପାଇଁ ଏତେ ଉତ୍ସାହିତ କେମିତି ଥିଲେ? କାରଣ ଅନ୍ୟ ରାଜାମାନଙ୍କୁ ଯେଉଁ 5 ବର୍ଷ ମିଳୁଥିଲା, ସେ 5 ବର୍ଷ ସେମାନେ ମୌଜ ମଜଲିସ୍ ଆଉ ଆରାମରେ ନିଜର ଜୀବନକୁ କାଟି ଦେଉଥିଲେ, ଯାହାଦ୍ୱାରା କି 5 ବର୍ଷ ପରେ ସେମାନଙ୍କୁ ମୃତ୍ୟୁ ମୁଖକୁ ଯିବାକୁ ପଡୁଥିଲା। କିନ୍ତୁ ରାଜା ଆଦିତ୍ୟ ତାଙ୍କୁ ମିଳିଥିବା 5 ବର୍ଷକୁ ସଦୁପଯୋଗ କରି ସେ ଦ୍ୱୀପକୁ ଏକ ଜନବସତିରେ ପରିଣତ କରିଥିଲେ, ଯୋଉଥିପାଇଁ ସେ ସେଠିକି ଯିବା ପାଇଁ ଏତେ ଉତ୍ସାହିତ ଥିଲେ। ବନ୍ଧୁମାନେ, ଆପଣମାନେ ଗୋଟେ କଥା ଶୁଣିଥିବେ, ଆମେ ଯେତେବେଳେ ଏ ସଂସାରକୁ ଆସୁ ସାରା ସଂସାର ହସୁଥାଏ ଆଉ ଆମେ କାନ୍ଦୁଥାଉ। କିନ୍ତୁ କିଛି ଏମିତି କାମ କରିବା ଯେମିତି ଯେତେବେଳେ ଆମେ ଏ ସଂସାରରୁ ଯିବା ସାରା ଦୁନିଆ ଆମ ପାଇଁ କାନ୍ଦିବ। ବନ୍ଧୁମାନେ, ଆମକୁ ବି ଆମ ଜୀବନରେ କିଛି ସମୟ ମିଳେ ଆମର ଭବିଷ୍ୟତକୁ ଗଢ଼ିବା ପାଇଁ, କିନ୍ତୁ ସେ ସମୟକୁ ଆମେ ଯଦି ହସ ଖୁସି ମୌଜ ମଜଲିସରେ ନଷ୍ଟ କରିଦେବା ତାହେଲେ ଆମର ଭବିଷ୍ୟତ ବି କାନ୍ଦି କାନ୍ଦି କଟିବ। ସ୍ପେଶିଆଲି ଆପଣଙ୍କର ବୟସ ଯଦି 16ରୁ 24 ବର୍ଷ ମଧ୍ୟରେ, ତାହେଲେ ଆପଣଙ୍କ ପାଇଁ ଏ ସମୟ ହେଉଛି ଗୋଲ୍ଡେନ୍ ପିରିୟଡ଼। ଏହି ସମୟରେ ଆପଣମାନେ ଏମିତି କିଛି କରନ୍ତୁ ଯାହାଦ୍ୱାରା କି ଆପଣଙ୍କର ଭବିଷ୍ୟତ ସୁଖ ଆଉ ଶାନ୍ତିରେ କଟିବ। ଆପଣଙ୍କ ବର୍ତ୍ତମାନ ଡିସାଇଡ୍ କରିବ ଆପଣଙ୍କ ଭବିଷ୍ୟତ କେମିତି ହେବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଜ ଲୋକଙ୍କ ଭିତରେ କାହାଣୀଟିକୁ ସେୟାର କରନ୍ତୁ ଆଉ ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।